ଆସନ୍ତୁ ଧ୍ୟାନର ସହିତ ଏହି ପ୍ରଭୁଭୋଜ ବିଷୟ ନେଇ ଆଲୋଚନା କରିବା ଯେ ପ୍ରଭୁଭୋଜ ବିଷୟରେ ଯୀଶୁଖ୍ରୀଷ୍ଟ ନିଜେ ତାଙ୍କର ମୃତ୍ୟୁ ପୂର୍ବ ଦିନ ଶିକ୍ଷା ଦେଇଥିଲେ, ଯାହା ପାର୍ଶ୍ୱରେ ଦିଆଯାଇଥିବା ପର୍ବ ପଦ ନେଇ ଆପଣମାନେ ବାଇବଲରେ ଦେଖିପାରିବେ। କିନ୍ତୁ ପ୍ରଭୁଭୋଜ ବିଷୟରେ ଅନେକ ପ୍ରକାରର ଯୁକ୍ତି ଅଛି। କ୍ୟାଥଲିକ ମାନଙ୍କର, ଲୁଥରନ ମାନଙ୍କର, ଜନ୍ କ୍ୟାଲଭିନ ମାନଙ୍କର, ବାପ୍ଟିଷ୍ଟ ମାନଙ୍କର, ଏ ସମସ୍ତଙ୍କର ବିଭିନ୍ନ ପ୍ରକାରର ଯୁକ୍ତି ଅଛି। ତ ଆସନ୍ତୁ ଦେଖିବା, ସେ ବିଷୟ ଆଲୋଚନା କରିବା। କ୍ୟାଥଲିକ, ପ୍ରଥମ ବିଷୟ ହେଲା କ୍ୟାଥଲିକ ଲୋକମାନଙ୍କର ଯୁକ୍ତି। ସେମାନଙ୍କର ଯୁକ୍ତି କ'ଣ ଅଟେ? କ୍ୟାଥଲିକ ମଣ୍ଡଳୀ ଅନୁଯାୟୀ ଯାଜକଙ୍କର ପ୍ରାର୍ଥନା ସମାପ୍ତ ହେବା କ୍ଷଣି ରୋଟି ଓ ଦ୍ରାକ୍ଷାରସ ସମ୍ପୂର୍ଣ୍ଣ ଭାବେ ଯୀଶୁଙ୍କର ମାଂସ ଏବଂ ରକ୍ତରେ ପରିଣତ ହୋଇଥାଏ ଏବଂ ଯେଉଁମାନେ ସେଥିରେ ଭାଗ ନେଇଥାନ୍ତି, ସେମାନଙ୍କୁ ଅନୁଗ୍ରହ ମିଳିଥାଏ। ଲୁଥରାନ ମାନଙ୍କର ଯୁକ୍ତି କ'ଣ ଅଟେ? ସେମାନଙ୍କର ମତ ଅନୁସାରେ ଯୀଶୁଙ୍କର ମାଂସ ଏବଂ ରକ୍ତରେ ପରିଣତ ହୋଇନଥାଏ, କିନ୍ତୁ ସେହି ମୌଳିକରେ ବା ରୋଟି ଏବଂ ଦ୍ରାକ୍ଷାରସରେ ଖ୍ରୀଷ୍ଟ ଉପସ୍ଥିତ ଅଟନ୍ତି ଆଉ ଯେଉଁମାନେ ପ୍ରଭୁ ଭୋଜରେ ଯୋଗଦାନ ଦିଅନ୍ତି, ସେମାନଙ୍କର ପାପ କ୍ଷମା କରାଯାଇଥାଏ, ମାତ୍ର ସେମାନେ ବିଶ୍ୱାସ କରିବା ଉଚିତ। ଜନ୍ କେଲଭିନ୍ ମାନଙ୍କର ଯୁକ୍ତି କ'ଣ ଅଟେ? ଏମାନେ କ୍ୟାଥଲିକ କିମ୍ବା ଲୁଥରାନ ମାନଙ୍କ ମତରେ ସମ୍ମତ ନୁହନ୍ତି, ବରଂ ସେମାନଙ୍କର ମତ ଅନୁସାରେ ଖ୍ରୀଷ୍ଟ ଆଧ୍ୟାତ୍ମିକ ଭାବରେ ରୋଟି ଏବଂ ଦ୍ରାକ୍ଷା ରସରେ ଉପସ୍ଥିତ ଅଟନ୍ତି। ଯେଉଁମାନେ ପ୍ରଭୁ ଭୋଜରେ ଯୋଗ ଦେଇଥାନ୍ତି, ସେମାନଙ୍କୁ ଅନୁଗ୍ରହ ପ୍ରଦାନ କରାଯାଇଥାଏ। ବାପ୍ଟିଷ୍ଟ ମାନଙ୍କର ଯୁକ୍ତି କ'ଣ ଅଟେ? ସେମାନଙ୍କର ମତ ଅନୁଯାୟୀ ଖ୍ରୀଷ୍ଟ ରୋଟି ଓ ଦ୍ରାକ୍ଷା ରସରେ ପ୍ରକୃତ ଭାବରେ ଉପସ୍ଥିତ ନଥାନ୍ତି, କିନ୍ତୁ ଆଧ୍ୟାତ୍ମିକ ଭାବେ ସହଯୋଗ ହୋଇଥାନ୍ତି। ଏହା କେବଳ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ସ୍ମରଣ କରିବା ନିମନ୍ତେ କରାଯାଇଥାଏ। ଏହା ହିଁ ପ୍ରକୃତ ବା ବାଇବଲ ସମ୍ବନ୍ଧରେ ସତ୍ୟତାକୁ ବୁଝାଇଥାଏ।